मारुछ काहेकि କାହିଁକି ନା ସେ ମୋ ଉପରେ ଜବାବ ଦେବା ଆରମ୍ଭ କରିସାରିଲାଣି। ନାଇଁ ଶୁଣେ, ତମେ ମୋତେ ବିଶ୍ୱାସ କର, ତମ ମମି ଯାହା କହିଲେ ସବୁ ମିଛ। ମମି, ତମେ ଏତେ ବଡ଼ ମିଛେଇ। ମୁଁ ଚାହୁଁଛି ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯା। ତୁ ଯଦି ଏ ଘର ଛାଡ଼ି ନ ଯିବୁ ତାହେଲେ ମୁଁ ଚାଲିଯିବି। ତମେ ନୁହଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଛି। ଘର ଛାଡ଼ି ଆରେ ସତରେ କଣ ତୁ ଏ ଘର ଛାଡ଼ି ଚାଲିଛି? ବାବା, ତୁ ପରା ଗୋଟେ ବଡ଼ ପୋଲିସ ଅଫିସର, ହେଲେ ଏତେ ବଡ଼ ଅନ୍ୟାୟକୁ ତୁ କେମିତି ଅଧା ପାଇଁ ସହିଲୁ? ବାବା, ଧରଣୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅଛି। ସେଦିନ ମୃତ୍ୟୁ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯଦି ସମଗ୍ର ଅଯୋଧ୍ୟା ଛାଡ଼ିପାରିବେ, ଆଉ ମୁଁ ମୋ ମାମାର ଖୁସି ପାଇଁ ଏ ଘରଟା ଛାଡ଼ି ପାରିବିନି। ଚାଲିଛି ମାମା, ଏ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଛି। ବାବା, ବାବା, ସଦରପୁର ସୁମେ ଘର ଛାଡ଼ି ଚାଲିଯିବେ? ଚାଲିଯାଉ ବାବା, ଚାଲିଯାଉ। ଏଇଟା ହଉଛି ତା ବାପାର ଆଦେଶ। ରାଜା ଦଶରଥର ଆଦେଶ। ଏ କଳଙ୍କିତ ଅଯୋଧ୍ୟାକୁ ଛାଡ଼ି ଚାଲିଯାଉ। ଆଉ ତାହେଲେ କାଳ ଲାଗୁନି କଣ୍ଟି ଆଖି, ସେ ଜଳି ପୋଡ଼ି ପାଉଁଶ ହେଇଯିବ। ବାବା, ଯାଉଛି ନା ମାମା, ଆଉ କେବେ ଘରକୁ ଆସିବିନି। ଭାବିଥିଲି ଜୀବନ ସାରା ମୁଁ ମୋ ବାପା ମାଆଙ୍କ ସେବା କରି ପଠେଇବି, ହେଲେ ସେତିକି ବି ମୋ ଭାଗ୍ୟ ନାହିଁ। ମାମା, ଗଲାବେଳେ ମୋ ଭୂମିକି ତମରି ପାଖରେ ଛାଡ଼ି ଦେଇ ଯାଉଛି। ସେ ବଞ୍ଚିଲେ ତମ ସେବା କରି ବଞ୍ଚିବ, ଆଉ ସେ ମଲେ ଏଇଠି ମରିବ। ତମକୁ ମୋ ଯାଉଛି ନା ମାମା, ଆଉ କେବେ ଘରକୁ ଆସିବିନି। ଆଉ ମୁଁ ଗଲାବେଳେ ତୁ ମୋତେ ଏତିକି ଆଶୀର୍ବାଦ କର, ଏମିତିକା ପୁଅ ଯେମିତି ଅକାଳରେ ମରିଯାଉ। Om
ତମର ମନୁଷ୍ୟ ବଂଶରେ ଚାଲିଛି ଗୋଟାଏ ମହାସମର। ମାନସିକ ବଂଶର ଅଚଳାଚଳ ସମ୍ପତ୍ତି ପାଇଁ ଚାଲିଛି ଗୋଟାଏ ଭୟଙ୍କ ସଂଗ୍ରାମ। ଆଉ ସେଇ ସଂଗ୍ରାମରେ ମୋ ଟାର୍ଗେଟରେ ପହଞ୍ଚିବେ। ପାଖେଇ ଆସିଲା। ମୁଁ ତତେ ଥରେ କହିଥିଲି ନା ଏସି ତୋ ଖେଳଟା ସରିଯିବ ଆଉ ମୋ ଖେଳଟା ଆରମ୍ଭ। ସବୁজি পাইবো এ ভৈরব মোর এস খুঁজে ধরে আসে মো তাকু এমনি ঘুরায় তা ফেরিবা রাস্তা ভুলে যা মরে বসো মনে কোনো পাইবাকু হলে তো সরাই নরি উসে ନାଇଁ ବୋଉ ଆପଣ ବିଶ୍ୱାସ କରନ୍ତୁ